ନମସ୍କାର। ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ, ଏହା ବିଷୟରେ ତ ସମସ୍ତେ ଜାଣନ୍ତି। କିନ୍ତୁ ଏହି ମନ୍ଦିରର କିଛି ଅଲୌକିକ ଶକ୍ତି, ଯାହାକୁ ଖୁବ୍ କମ୍ ଲୋକ ହିଁ ଜାଣନ୍ତି। ତେବେ ଆଜି ଏହି ଭିଡ଼ିଓରେ ଆମେ ଏହି ଅଲୌକିକ ଶକ୍ତି ବିଷୟରେ ଜାଣିବା। ଅତୀତରେ ଜଗନ୍ନାଥ ମନ୍ଦିର ଉପରେ ହୋଇଥିଲା 17 ଥର ଆକ୍ରମଣ। କିନ୍ତୁ ଏକ ଅଲୌକିକ ଶକ୍ତି ଯୋଗୁଁ ଆକ୍ରମଣକାରୀମାନେ ଜଗନ୍ନାଥ ମନ୍ଦିର ତଥା ଜଗନ୍ନାଥ ମୂର୍ତ୍ତିକୁ ନଷ୍ଟ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ତେବେ କ'ଣ ଏହି ଅଲୌକିକ ଶକ୍ତି, ଯାହା ପାଇଁ ଜଗନ୍ନାଥ ମନ୍ଦିର ତଥା ଜଗନ୍ନାଥ ମୂର୍ତ୍ତି ବାରମ୍ବାର ଆକ୍ରମଣ ସତ୍ତ୍ୱେ ବି ନଷ୍ଟ ହେଉନଥିଲା? ଜଗନ୍ନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣ ହୋଇଥିଲା 1340 ମସିହାରେ। ଏହି ଆକ୍ରମଣ କରିଥିଲେ ସୁଲତାନ ଇଲିଆଜ ଶାହା। କିନ୍ତୁ ଏହି ଆକ୍ରମଣ ହେବା ପୂର୍ବରୁ କୌଣସି ଏକ ଅଲୌକିକ ଶକ୍ତି ସେବାୟତମାନଙ୍କୁ ସ୍ୱପ୍ନରେ ଆସି କହିଥିଲେ କି ଖୁବ୍ ଶୀଘ୍ର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ହେବାକୁ ଯାଉଛି। ସେଥିପାଇଁ ସେବାୟତମାନେ ତିନି ମୂର୍ତ୍ତିଙ୍କୁ ନେଇ କୌଣସି ଅଜଣା ସ୍ଥାନରେ ରଖିଦେଇଥିଲେ। ତେଣୁ ଇଲିଆଜ ଶାହା ତିନି ମୂର୍ତ୍ତିଙ୍କୁ ନଷ୍ଟ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। କିନ୍ତୁ ଏହି ଆକ୍ରମଣରେ ଓଡ଼ିଶାର ବହୁତ ସୈନ୍ୟ ନିହତ ହୋଇଥିଲେ। ସେହିପରି ଦ୍ୱିତୀୟ ଆକ୍ରମଣ ହୋଇଥିଲା 1360 ମସିହାରେ, ଯାହାକୁ କରିଥିଲେ ଦିଲ୍ଲୀର ସୁଲତାନ ଫିରୋଜ ଶାହା ତୁଗଲକ। ତେବେ ପୂର୍ବଥର ଭଳି ଏଥର ମଧ୍ୟ କୌଣସି ଏକ ଅଲୌକିକ ଶକ୍ତି ପାଇଁ ସେବାୟତମାନେ ସ୍ୱପ୍ନ ଦେଖିଥିଲେ ଏବଂ ତିନି ମୂର୍ତ୍ତିକୁ ବଞ୍ଚାଇବାରେ ସମ୍ପୂର୍ଣ୍ଣ ସଫଳ ହୋଇଥିଲେ। ସେମିତି ତୃତୀୟ ଆକ୍ରମଣ ହୋଇଥିଲା 1509 ମସିହାରେ, ଯାହାକୁ କରିଥିଲେ ବଙ୍ଗାଳର ସୁଲତାନ ଆଲାଉଦ୍ଦିନ ହୁସେନ ଶାହା। ପୂର୍ବଥର ଭଳି ଏଥର ମଧ୍ୟ ସେବାୟତମାନେ ପୂର୍ବରୁ ଆକ୍ରମଣର ସୂଚନା ପାଇଯାଇଥିଲେ ଏବଂ ଜଗନ୍ନାଥ ମୂର୍ତ୍ତି ତଥା ତିନି ମୂର୍ତ୍ତିକୁ ନେଇ ଚିଲିକା ହ୍ରଦର କୌଣସି ଅଜଣା ସ୍ଥାନରେ ଲୁଚାଇ ଦେଇଥିଲେ। ତାପରେ ଚତୁର୍ଥ ଆକ୍ରମଣ ତଥା ସବୁଠୁ ବଡ଼ ଆକ୍ରମଣ ହୋଇଥିଲା 1568 ମସିହାରେ। ଏହି ଆକ୍ରମଣ କରିଥିଲେ ସେତେବେଳର ଆଫଗାନ ସୁଲତାନ କଳା ପାହାଡ଼। ଏଥର ମଧ୍ୟ ଆକ୍ରମଣର 2 ଦିନ ପୂର୍ବରୁ ସେବାୟତମାନେ ଖବର ପାଇଯାଇଥିଲେ ଏବଂ ପୁଣି ଥରେ ଚିଲିକା ହ୍ରଦର କୌଣସି ଅଜଣା ସ୍ଥାନରେ ତିନି ମୂର୍ତ୍ତିଙ୍କୁ ନେଇ ଲୁଚାଇଥିଲେ। କିନ୍ତୁ ଏଥର ଆକ୍ରମଣକାରୀମାନେ ମନ୍ଦିରରେ ଥିବା ଅନ୍ୟ କିଛି ମୂର୍ତ୍ତିଙ୍କୁ ନଷ୍ଟ କରିଦେଇଥିଲେ। ଏବଂ ତାପରେ 1592, 1601, 1611, 1617, 1621 ଏବଂ 1641ରେ ମଧ୍ୟ ଏହି ମନ୍ଦିର ଉପରେ ବାରମ୍ବାର ଆକ୍ରମଣ ହୋଇଥିଲା ଏବଂ ସବୁଥର ଭଳି ସେବାୟତମାନେ ସୂଚନା ପାଇବା ମାତ୍ରେ ଓଡ଼ିଶା ଭିତରେ ତଥା ଓଡ଼ିଶା ବାହାରକୁ ନେଇ ତିନି ମୂର୍ତ୍ତିଙ୍କୁ ଲୁଚାଇ ରଖୁଥିଲେ। ଏହି ଆକ୍ରମଣରେ ଆକ୍ରମଣକାରୀମାନେ ଜଗନ୍ନାଥ ମନ୍ଦିରର ତିନି ମୂର୍ତ୍ତିଙ୍କୁ ନଷ୍ଟ କରିପାରିନଥିଲେ ସତ, କିନ୍ତୁ ରତ୍ନଭଣ୍ଡାରରୁ ବହୁ ମୂଲ୍ୟବାନ ଧନ ସମ୍ପତ୍ତି ଲୁଟ୍ କରିନେଇଥିଲେ। ଏହି ଆକ୍ରମଣ ପରଠାରୁ ଶ୍ରୀମନ୍ଦିର ଉପରେ ଅନେକ ଛୋଟ ବଡ଼ ଆକ୍ରମଣମାନ ହୋଇଥିଲା ଏବଂ ତାପରେ 16ତମ ଆକ୍ରମଣ ହୋଇଥିଲା 1692ରେ। ତେବେ ଶ୍ରୀମନ୍ଦିର ଉପରେ ଶେଷ ଆକ୍ରମଣ ତଥା 17ତମ ଆକ୍ରମଣ ହୋଇଥିଲା 1699 ମସିହାରେ, ଯାହାକୁ କରିଥିଲେ ମହମ୍ମଦ ତାକି ଖାନ୍। ସବୁଥର ଭଳି ଏଥର ମଧ୍ୟ ମହମ୍ମଦ ତାକି ଖାନ୍ ମୂର୍ତ୍ତିଗୁଡ଼ିକୁ ନଷ୍ଟ କରିବାରେ ଅସମର୍ଥ ରହିଥିଲେ। କିନ୍ତୁ ଏଥର ସେମାନେ ମନ୍ଦିର କାରୁକାର୍ଯ୍ୟ ନଷ୍ଟ କରିବା ସହିତ ମନ୍ଦିରର ବହୁତ ଧନ ସମ୍ପତ୍ତି ଲୁଟ୍ କରିନେଇଥିଲେ। କିନ୍ତୁ ଆକ୍ରମଣକାରୀମାନେ କହିଥିଲେ, ସେମାନେ ଯେତେବେଳେ ଆକ୍ରମଣ କରିବା ପାଇଁ ଆସୁଥିଲେ, ବାଟରେ ସେମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି ହଠାତ୍ କେଉଁଆଡ଼ୁ ବର୍ଷା ପବନ ମଧ୍ୟ ମାଡ଼ି ଆସିଥିଲା ଏବଂ ବାରମ୍ବାର ସେବାୟତକୁ ସ୍ୱପ୍ନରେ କେହି ଜଣେ ଅଲୌକିକ ଶକ୍ତି ଆକ୍ରମଣ ପୂର୍ବରୁ ସୂଚନା ଦେଉଥିଲେ। ତେବେ ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଶ୍ରୀମନ୍ଦିରର ଏକ ଅଲୌକିକ ଶକ୍ତି ବିଷୟରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ।